हाय फ्रेंड्स ମୁଁ ରଞ୍ଜନ ଟିପ୍ସ ଇନ୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କେଉଁ ବିଷୟରେ ଭିଡ଼ିଓ ବନେଇଛି ବା କ'ଣ କହିବାକୁ ଚାହୁଁଛି ଭିଡ଼ିଓରେ ଆପଣ ନିଶ୍ଚୟ ମୋ ଟାଇଟଲ୍ ଆଉ ଥମ୍ବନେଲ୍ ପଢ଼ି ଅବଶ୍ୟ ବୁଝିପାରିଥିବେ। ତ ଛାଡ଼ ଚାଲନ୍ତୁ ମୁଁ କହିଦେଉଛି କେଉଁ ବିଷୟ ଉପରେ ଭିଡ଼ିଓ ବନେଇବାକୁ ଚାହୁଁଛି ନା ଆମ ସମସ୍ତଙ୍କ ପାଖରେ କଣ୍ଟାକ୍ଟ ନମ୍ବର ମାନେ ଫୋନ୍ ନମ୍ବର ବହୁତ ହି ଜରୁରୀ ଜିନିଷ। କାହିଁକିନା ଆମର ବହୁତ ସାଙ୍ଗ ଥାନ୍ତି, ବାପା ମାଆଙ୍କର ଆମର ରିଲେଟିଭ୍ ଥାନ୍ତି ସେମାନଙ୍କର କଣ୍ଟାକ୍ଟ ନମ୍ବର ଖୁବ୍ ଜରୁରୀ ଆମ ପାଇଁ। ତ ଆମେ ଆଜି ହয়তো ଗୋଟେ ମୋବାଇଲ ୟୁଜ୍ କରୁଛେ, ସେ ମୋବାଇଲଟା କ'ଣ ହେଲା ନା କି ଗୋଟେ ଥିପ୍ ମାନେ ଚୋର ଆମର ମୋବାଇଲ ଚୋରି କରି ନେଲା ବା ହଜିଗଲା, କେଉଁଠି ପଡ଼ିଗଲା, ତ ଆମେ ତାହେଲେ ତ ସେ କଣ୍ଟାକ୍ଟ ନମ୍ବରକୁ ଉଦ୍ଧାର କରିପାରିବା ନାହିଁ। କିନ୍ତୁ ତା ଆଗରୁ ଆମକୁ ସତର୍କ ହେବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଆମ ପାଖରେ ଯଦି ଆଣ୍ଡ୍ରଏଡ଼ ମୋବାଇଲ ଥିବ ତାହେଲେ ଅବଶ୍ୟ ଗୋଟେ ନେଟ୍ କନେକ୍ସନ୍ ଥିବ। ତାପରେ ଆମକୁ କ'ଣ କରିବାକୁ ନା ଗୋଟେ ଇମେଲ୍ ଆଇଡ଼ିର ଆବଶ୍ୟକତା ଅଛି। ଆଉ କ'ଣ କରିବା ନା ସେଟିଂସକୁ ଯିବା ପରେ ଆମର ବ୍ୟାକଅପ୍ ଅପସନ୍ ଆସିବ। ଆଡ଼ିସନାଲ୍ ସେଟିଂସକୁ ଯିବା ପରେ ବ୍ୟାକଅପ୍ ଅପସନ୍ ଆସିବ। ସେ ବ୍ୟାକଅପ୍ ରେଜିଷ୍ଟର୍ରେ ଯାଇକି ଆମର ବ୍ୟାକଅପ୍ ଆକାଉଣ୍ଟରେ ଆମେ କ'ଣ କରିବା ନା ଆମର ଯେଉଁ ଇମେଲ୍ ଆଡ୍ରେସଟା ଆମର ପରମାନେଣ୍ଟ ସେଇ ଇମେଲ୍ ଆଡ୍ରେସଟାକୁ ରେଜିଷ୍ଟର କରିବା ପରେ ଆମେ ବ୍ୟାକଅପ୍ ନେଇ ନେବା। କଣ୍ଟାକ୍ଟ ବ୍ୟାକଅପ୍ ଉପରେ ଅପସନ୍ ରହିବ ଅଟୋ ବ୍ୟାକଅପ୍, ଆମ ଅଟୋମେଟିକ୍ ବ୍ୟାକଅପ୍ ହେଇଯିବ। ଆପଣ ଯେ ନମ୍ବରଟେ ବି ସେଟ୍ କରିବେ ସେଟା ଅଟୋମେଟିକ୍ ବ୍ୟାକଅପ୍ ହେଇ ଚାଲି ଆସିବ। ତ ବ୍ୟାକଅପ୍ ହେବା ପରେ କ'ଣ କରିବେ ନାଇଁ ମୋବାଇଲ ଆପଣ ସେଇଟା ବ୍ୟାକଅପ୍ ନେବା ପରେ ଆପଣଙ୍କ ମୋବାଇଲ ଧର ହଜିଯିବା ପରେ ଆପଣ କ'ଣ କରିବେ ନା ଦେଖନ୍ତୁ ମୋର କଣ୍ଟାକ୍ଟଗୁଡ଼ା ମୁଁ ଯଦି ମୋବାଇଲ ହଜିଯାଏ ମୋର ଏ କଣ୍ଟାକ୍ଟଗୁଡ଼ାକି ପୁଣି ମୁଁ ଉଦ୍ଧାର କରିପାରିବି, କାରଣ ମୁଁ ମୋର ଇମେଲରେ ମୁଁ ରେଜିଷ୍ଟର କରି ରଖିଛି। କ'ଣ କରିବାକୁ ପଡ଼ିବ ନା ନୂଆ ମୋବାଇଲ କିଣିବାକୁ ପରେ ଆପଣଙ୍କ ଜିମେଲକୁ ଯିବାକୁ ପଡ଼ିବ। ଜିମେଲରେ ଯାଇକି ଆପଣ କ'ଣ କରିବେ ନା ଦେଖନ୍ତୁ ମୋର ଆଇଡ଼ି ଅଲରେଡ଼ି ଲଗ୍ଇନ୍ କରି ଅଛି। ଏବାରେ ଲଗ୍ଇନ୍ କରା ପରେ ଆପଣ ଲଗ୍ଇନ୍ କରିଦେବା ପରେ ଆପଣ ମୋବାଇଲକୁ ରେଜିଷ୍ଟର କରିବା ପରେ ଆପଣ ଦେଖିପାରିବେ କ'ଣ ନା ଆପଣଙ୍କର ଯେତେ ସବୁ କଣ୍ଟାକ୍ଟ ପୁରୁଣା ମୋବାଇଲରେ ଥିଲା ବା ହଜିଯିବା ମୋବାଇଲ ବା ଖରାପ ହେଇଥିଲା ଯେ ମୋବାଇଲରେ ଯେ ଆଣ୍ଡ୍ରଏଡ଼ ସେଟ୍ରେ ସେଇ ସବୁ କଣ୍ଟାକ୍ଟ ନମ୍ବର ପୁଣି ଏଠାରେ ଆପଣ ଫେରିକି ପାଇବେ। ତ ଫ୍ରେଣ୍ଡସ୍ ମୋର এই ଛୋଟ ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ମୁଁ ଆପଣଙ୍କ ପାଇଁ ଏମିତି ବହୁତ ଇଣ୍ଟରେଷ୍ଟେଡ଼ ଭିଡ଼ିଓ ନେଇକି ଆସିବି। ତ ଜୟ ଜଗନ୍ନାଥ।